ଚାଷୀ ଭାଇମାନେ ଯଦି ଚାଷ ବନ୍ଦ କରିଦେବେ ନା, ସାରା ବିଶ୍ୱରେ ହାହାକାର ମଚିଯିବ, ସାରା ବିଶ୍ୱବାସୀ ଖାଇବାକୁ ପାଇବେନି। କିନ୍ତୁ ଏଇ କଥା ଆମର ଖାଦ୍ୟମନ୍ତ୍ରୀ ବା ଯୋଗାଣ ମନ୍ତ୍ରୀ ମାନ୍ୟବର କୃଷ୍ଣ ପାତ୍ର ବାବୁ ବୁଝିପାରିଲେ ନାହିଁ। ଧାନ କୁଇଣ୍ଟାଲ ପଛା 3100 ଟଙ୍କା ଏଇଟା ପୁରା ମିଛ ବୋଲି ମୋହନ ସରକାର କହିଛନ୍ତି। ସିଏ ଚାଷୀ ଭାଇମାନଙ୍କୁ ଜଣାଇ ଦେଇଛନ୍ତି। କୃଷ୍ଣବାବୁ କହିଲେ କ'ଣ, ଠନ୍ ଠନ୍ ପଇସା ନେବ, ଠନ୍ ଠନ୍ ଧାନ ଦେବ। ପଇସା ଭଲ ନେବ, ଧାନ ଭଲ ଦେବ। ଆଜ୍ଞା କୃଷ୍ଣବାବୁ, ଆପଣ ଜଣେ କୃଷକ ହେଇଯାଆନ୍ତୁ, ମୁଁ ଆପଣଙ୍କୁ ସେଇ ପ୍ରଶ୍ନ କରିବି। ଯେତେବେଳେ ଚାଷୀଟିଏ ଚାଷ କରେ, ଅମଳ ସମୟରେ ପାଗ ଖରାପ ହେଇ ବର୍ଷା ହୁଏ ବା ଅନ୍ୟ କିଛି ଦୈବୀ ଦୁର୍ବିପାକ ହୁଏ, ସେଥିପାଇଁ କ'ଣ ଚାଷୀଟି ଦାୟୀ ରହିବ?